पुरी समुद्र कूल जय जगन्नाथ କୋଉଠୁ ଆସିଛନ୍ତି ତମେ? ନୟାଗଡ଼ରୁ ପୋଡ଼ ପୋଡ଼ ଆଣିଛ ପୋଡ଼ ନୟାଗଡ଼ ପୋଡ଼ ସାଉ ସାଉ ଆମ୍ବୁଲ ବେପାରୀ ସବୁ ଆମ୍ବୁଲ ଭାଇଆ ଶୁଖୁଆ ବେପାରୀ ଗୋଟେ କୁମ୍ଭୀର ଆଜ୍ଞା ଆପଣ କଣ କୁହନ୍ତୁ ଯୋଉ ଆପଣଙ୍କ ଏରିଆକୁ ଆମେ ଆଇଛୁ ଏଠି ଯୋଉ କୁମ୍ଭୀର ଗୁରା କିଛି କହୁନାହାନ୍ତି କଣ ଦେଖିକି ପଳଉଛନ୍ତି ନାଇଁ ସେ ତମ ରୂପ ଦେଖି ଭୟ କରୁଛନ୍ତି। ଆଜ୍ଞା ଆପଣ କଣ କୁହନ୍ତୁ ଆପଣ ତ ମୋହନ ମହାଜୀଙ୍କ ଭାଇ ହେବେ କିନ୍ତୁ ପରିଚୟ ଦଉନାହାନ୍ତି ଟିକେ ବି ଗର୍ବ ନାହିଁ ଆପଣଙ୍କର ଦିଟା କୁମ୍ଭୀର ଦେଖେଇଲା ଆଉ 10-20ଟା ଦେଖେଇଲା ଆମେ କାହା କହିବୁ ଜଣା ପଡୁନାହାନ୍ତି ବେଶୀ ଗୋଟେ ଶୋଇଛି ଗୋଟେ ବୁଡିଗଲା ଇଏ ପୁରୀର ବିଶିଷ୍ଟ ଜନ୍ତୁ ସବୁ ଏମାନଙ୍କୁ ଦେଖି